ଚର୍ଚ୍ଚାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦଳିତଙ୍କ ଘରେ ଭୋଜନ କରି ଚର୍ଚ୍ଚାକୁ ଆସିଛନ୍ତି ଯୋଗୀ। ସାମାଜିକ ନ୍ୟାୟକୁ ଦେଲେ ଗତି, ସାମାଜିକ ସମନ୍ୱୟ ଏବଂ ନ୍ୟାୟ ପାଇଁ ବିଜେପିର ସଂଗ୍ରାମ। ଯୋଗୀ କହିଲେ ଯାହାର ଜିନ୍ରେ ଦୁର୍ନୀତି ସେ ସାମାଜିକ ନ୍ୟାୟ ପାଇଁ ଲଢ଼ି ପାରିବେ ନାହିଁ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏଥର ଦଳିତ ପରିବାରରେ ଭୋଜନ କରି ଚର୍ଚ୍ଚାକୁ ଆସିଛନ୍ତି। ଗୋରଖପୁରର ଜୁଙ୍କିଆ ଫାଟକ ନିକଟରେ ଥିବା ଅମୃତଲାଲ ଭାରତୀଙ୍କ ସହ ଭୋଜନ କରିଛନ୍ତି, ଯାହାକି ସାମାଜିକ ସୌହାର୍ଦ୍ଦ୍ୟକୁ ଯୋଗାଇଛି ପ୍ରେରଣା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଯେଉଁମାନେ ରାଜବଂଶର ରାଜନୀତି କରନ୍ତି ସେମାନେ ପରିବାରବାଦ ସାମାଜିକ ନ୍ୟାୟର ସମର୍ଥକ ହୋଇପାରିବେ ନାହିଁ। ଯେଉଁମାନଙ୍କର ଜିନ୍ ଦୁର୍ନୀତିର ଅଂଶ ସେମାନେ ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରିପାରିବେ ନାହିଁ। ସାମାଜିକ ସମନ୍ୱୟ ଏବଂ ନ୍ୟାୟ ପାଇଁ ବିଜେପି ସବୁବେଳେ ସଂଗ୍ରାମ କରିଛି, ଏ ହେଉଛି ବିଜେପିର ମୂଳମନ୍ତ୍ର। ସେ ଆହୁରି କହିଛନ୍ତି ଯେ ଉତ୍ତମ ଶାସନ ଏବଂ ବିକାଶର ବାର୍ତ୍ତା ଦେବା ଏବଂ ଅସ୍ପୃଶ୍ୟତାର ଆତ୍ମାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ପାଇଁ ସଂକଳ୍ପ ପୂରଣ କରିବା ପାଇଁ ସେ ଏହି ଦଳିତ ବସ୍ତିକୁ ଆସିଛନ୍ତି। ଏକ ସମାନ୍ତରାଳ ସମାଜ ଗଠନ, ଦୁର୍ନୀତିମୁକ୍ତ, ଅପରାଧମୁକ୍ତ ବ୍ୟବସ୍ଥା ଉତ୍ତମ ଶାସନର ଏକ ଅଂଶ। ଗତ 5 ବର୍ଷ ମଧ୍ୟରେ ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗରେ କାର୍ଯ୍ୟକାରୀ ହୋଇଥିବା କଲ୍ୟାଣମୂଳକ ଯୋଜନାର ଲାଭ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ କୃଷକ, ଶ୍ରମିକ, ମହିଳା ଭେଦଭାବ ଆଣିଛନ୍ତି। ଆଜି ଏହାର ଫଳାଫଳ ହେଉଛି 45 ଲକ୍ଷ ଗରିବ ଲୋକ ରାଜ୍ୟରେ ଘର ପାଇଛନ୍ତି। 2.61 କୋଟି ଗରିବଙ୍କ ଘରେ ଶୌଚାଳୟ ନିର୍ମାଣ କରାଯାଇଛି। ଯେକୌଣସି ଦଳିତ ବସ୍ତିକୁ ଯାଆନ୍ତୁ, ଏହାସବୁ ଦୃଶ୍ୟମାନ ହେବ। କରୋନା ମହାମାରୀ ସମୟରେ ଲୋକଙ୍କୁ ମାଗଣା ଡବଲ ରାସନ ଦିଆଯାଉଛି। ଏହି ଡବଲ ଇଞ୍ଜିନ ସରକାରଙ୍କ ଦ୍ୱାରା 2 ଗୁଣ ରିଲିଫ ଅଟେ। ଏସବୁ ସାମାଜିକ ନ୍ୟାୟର ଏକ ଅଂଶ ବୋଲି କହିଛନ୍ତି ଯୋଗୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।